କଟକ ନୃତ୍ୟୋତ୍ସବ କମିଟି ଆନୁକୂଲ୍ୟରେ ଚଳିତ ମାସ 10 ତାରିଖରୁ ଆରମ୍ଭ ହେବାକୁ ଯାଉଥିବା 13ତମ ଜାତୀୟ ସ୍ତରୀୟ ସାତସାହି କଟକ ନୃତ୍ୟୋତ୍ସବ ପାଇଁ ଏକ ପ୍ରସ୍ତୁତି ବୈଠକ କଟକ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଉତ୍ସବ କମିଟିର ଅଧ୍ୟକ୍ଷ ତଥା ମେୟର ସୁଭାଷ ଚନ୍ଦ୍ର ସିଂ ଏଥିରେ ଅଧ୍ୟକ୍ଷତା କରିଥିଲେ। ଜିଲ୍ଲାପାଳ ଡକ୍ଟର ଭବାନୀ ଶଙ୍କର ଚୈନୀ, ଜିଲ୍ଲା ପରିଷଦ ମୁଖ୍ୟ ପ୍ରଶାସନିକ ଅଧିକାରୀ ଅମ୍ବର କର, ଜିଲ୍ଲା ସୂଚନା ଅଧିକାରୀ ଲଲାଟେଣ୍ଡୁ ମହାପାତ୍ର, ସଂସ୍କୃତି ଅଧିକାରୀ ନଳିନୀକାନ୍ତ ସାହୁ, ନୃତ୍ୟୋତ୍ସବ କମିଟି ସଭାପତି ରବିନାରାୟଣ ନନ୍ଦ ଉପସ୍ଥିତ ଥିଲେ। ଏହି ଉତ୍ସବ କଟକରେ ଦୀର୍ଘ 12 ବର୍ଷ ହେବ ହୋଇଆସୁଛି। ଚଳିତ ବର୍ଷ ଏହାକୁ ଉପର ବାଲିଯାତ୍ରା ପଡ଼ିଆରେ କରାଯାଉଛି। କାର୍ଯ୍ୟକ୍ରମକୁ ସଫଳତାର ସହିତ ଆୟୋଜନ କରିବା ପାଇଁ ଜିଲ୍ଲାର ସମସ୍ତ ସରକାରୀ ଓ ବେସରକାରୀ ଅନୁଷ୍ଠାନର କର୍ତ୍ତୃପକ୍ଷଙ୍କୁ ଆବଶ୍ୟକ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦିଆଯାଇଛି। ବିଶେଷ କରି ନୃତ୍ୟୋତ୍ସବ ପଡ଼ିଆ ଓ ଏହାର ମାର୍ଗର ମରାମତି ପାଇଁ ପୂର୍ତ୍ତ ବିଭାଗ, ସଫେଇ ପାଇଁ ସିଏମ୍ସି, ଜଳ ଯୋଗାଣ ପାଇଁ ୱାଟକୋ, ଅଗ୍ନି ନିରାପତ୍ତା ପାଇଁ ଅଗ୍ନିଶମ ବିଭାଗ, ଆଇନ ଶୃଙ୍ଖଳା ଓ ଟ୍ରାଫିକ୍ ପାଇଁ କମିଶନରେଟ୍ ପୋଲିସ, ପାୱାର ସପ୍ଲାଇ ପାଇଁ ଟିପିକୋ ଡିଏଲ୍, ଟଲ୍ର ବ୍ୟବସାୟ ପାଇଁ ଓରମାସ, ବୟନ କଟେଜ, ହ୍ୟାଣ୍ଡିକ୍ରାଫ୍ଟ ଆଦି ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ପୂରା କାର୍ଯ୍ୟକ୍ରମର ବ୍ୟାପକ ପ୍ରଚାର ପ୍ରସାର ପାଇଁ ସୂଚନା ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି। ଏହି ସାଂସ୍କୃତିକ ଉତ୍ସବ କଟକ ସହରର ଐତିହ୍ୟ ପରମ୍ପରାକୁ ଆଉ ଦୁଇ ପାଦ ଆଗକୁ ନେବ ବୋଲି ମେୟର ଓ ଜିଲ୍ଲାପାଳ କହିଥିଲେ। ଏହି ଅବସରରେ କମିଟିର ବ୍ରୋଚର୍କୁ ଅତିଥିମାନେ ଉନ୍ମୋଚନ କରିଥିଲେ। ବୈଠକରେ କମିଟିର ସାଧାରଣ ସମ୍ପାଦକ ଦୀପେଶ ମହାପାତ୍ର ସ୍ୱାଗତ ଭାଷଣ ଦେଇଥିବା ବେଳେ ଡାକ୍ତର ଦୁର୍ଗାଚରଣ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। କମିଟିର ସମସ୍ତ ସଦସ୍ୟ ଏଥିରେ ଉପସ୍ଥିତ ଥିଲେ। 13ତମ ଆମର ଯେଉଁ ସାତସାହି କଟକ ନୃତ୍ୟୋତ୍ସବ, ଯେଉଁଟାକି ଗୋଟେ ଜାତୀୟ ନୃତ୍ୟୋତ୍ସବର କାର୍ଯ୍ୟକ୍ରମ ଭାବରେ ପାଳନ କରାଯାଉଆସୁଅଛି ବହୁ ବର୍ଷରୁ କଟକରେ, ତାକୁ ଆହୁରି ସ୍ମରଣୀୟ କରିବା ପାଇଁ ଏଥର ଗୋଟେ ଆମର ପ୍ରିପାରେଟରୀ ମିଟିଂ ହୋଇଥିଲା ମାନ୍ୟବର ମେୟରଙ୍କର ଅଧ୍ୟକ୍ଷତାରେ ଆଜି, ଏବଂ ସେଥିରେ ସବୁ ଲାଇନ୍ ଡିପାର୍ଟମେଣ୍ଟସ୍ ମାନେ ଏବଂ ଅନ୍ୟ ଡିପାର୍ଟମେଣ୍ଟ ସବୁ ଭାଗ ନେଇଥିଲେ ଏବଂ ସମସ୍ତେ ସ୍ୱୀକୃତି ପ୍ରଦାନ କରିଛନ୍ତି ଯେ ଏହି କାର୍ଯ୍ୟକ୍ରମଟିକୁ ଆହୁରି ସୁନ୍ଦର କରିକି କରାଯିବ ଏବଂ କଟକକୁ ବହୁତ ଭଲ ଭାବରେ ଆମେ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଶୋକେସ୍ କରିବୁ। ଏ ବର୍ଷ ପୁଣି ବିଗତ ବର୍ଷମାନଙ୍କ ଭଳି ଭଲ ଧୁମ୍ଧାମ୍ରେ ହେବ। 2 ବର୍ଷ ହେବ ଏକ ଆମକୁ କୋଭିଡ଼ ପାଇଁ ବନ୍ଦ କରିବାକୁ ପଡ଼ିଥିଲା। ମୁଁ ଧନ୍ୟବାଦ ଦେବି ଜିଲ୍ଲା ପ୍ରଶାସନ ଏବଂ ମ୍ୟୁନିସିପାଲ ପ୍ରଶାସନକୁ, ସେମାନଙ୍କର ସବୁବେଳେ ସହଯୋଗ ପାଇଁ ଏ ବର୍ଷ ମଧ୍ୟ ସେମାନେ ଦେବେ ସହଯୋଗ। ସବୁଥିରୁ ବଡ଼ ସହଯୋଗ ମିଳିବ ଜନସାଧାରଣଙ୍କଠୁ ଏବଂ ଯେଉଁମାନେ କଟକ ପ୍ରେମୀ ସେମାନଙ୍କଠୁ। କଟକକୁ ସାଂସ୍କୃତିକ ରାଜଧାନୀର ଯେଉଁ ମର୍ଯ୍ୟାଦା ମିଳିଛି ଜନସାଧାରଣଙ୍କଠୁ ମିଳିଛି, କିଏ ଦେଇନି ଲେଖିକରି, କିଏ କେଉଁଠି ଦେଇନି ଅଲିଖିତ ମର୍ଯ୍ୟାଦା। ସେ ମର୍ଯ୍ୟାଦାକୁ ବରକରାର ରଖିବାକୁ ପଡ଼ିବ ଲୋକମାନଙ୍କ ସହଯୋଗ, ବିଭାଗମାନଙ୍କ ସହଯୋଗ, ଅଧିକାରୀମାନଙ୍କ ସହଯୋଗ, ସବୁ କଟକ ପ୍ରେମୀଙ୍କ ସହଯୋଗ। 8 ଦିନ ପାଇଁ ଉତ୍ସବ ଚାଲିବ, ଆପଣ ଶୁଣିଲେ 10 ତାରିଖରୁ 17 ତାରିଖ ଯାଏଁ ଉତ୍ସବ ଚାଲିବ ଏବଂ ବିଭିନ୍ନ ଯାହା କାର୍ଯ୍ୟକ୍ରମ ରହିବ ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରତ୍ୟେକ ଦିନ ସନ୍ଧ୍ୟା 6ଟାରୁ 10ଟା, କିନ୍ତୁ ଯେଉଁ ବ୍ୟବସାୟିକ କାର୍ଯ୍ୟକ୍ରମ ସହିତ ରହିବ ବିକ୍ରିବଟା ସେ ଦିନ 10ଟାରୁ ରାତି 10ଟା ପର୍ଯ୍ୟନ୍ତ ଚାଲିବ। କଟକରୁ ବଳରାମ ନାୟକ, ରିପୋର୍ଟ ଟାଇମ୍ ଏଫ୍ ଟିଭି।